ସାଙ୍ଘାତିକ ସାପ ଢଗାଟା ଖୋଲିକି ଦେଲ ଯିବୁ ହଁ ହଁ ଟିକେ ଧର ତାକୁ ଧର ନା ଯିବ କୁଆଡ଼େ ସେଇଠି ରହିବ ରେକର୍ଡିଂ ହେଇରେ ରୁହ ଟିକେ ରହିଥାଉ ହଁ ଟିକେ ଖେଳୁ ଟିକେ ସେ ହଁ ଏ ପୁରା ସାଂଘାତିକ ନା ରୁହ ସେ କ'ଣ ଯା ପଇସା ତା ଭିତରୁ ଖପ ହଁ ତୁ ଆରାମ ତ ଘରକୁ ପଳା ଯା ଗଲା ଆଉ ସାଙ୍ଗେ ସାଙ୍ଗେ କାମ ସରିଗଲା।